ଚର୍ଚ୍ଚା ହେଉଛି ବିଜେଡି ଭରସା କରିଛି ଶେଷ ଦିନର ଭୋଟର ମ୍ୟାନେଜମେଣ୍ଟକୁ। ବିଜେପି କହୁଛି କାମ ଦେବନି ବିଜେଡି ଟଙ୍କା, ଭୋଟର ଦେବେ ଧୋକା। ପ୍ରଦୀପ ପୁରୋହିତଙ୍କୁ ଲୋକେ ଦେଇଛନ୍ତି ଭୋଟ। ବିଜେଡିର ଆକଳନ 10,000 ଉପରେ ଜିତିବେ ବର୍ଷା। ବିଜେପିର ଆକଳନ 10,000 ଭିତରେ ଜିତିବେ ପ୍ରଦୀପ। ଅପେକ୍ଷା ରହିଲା ଆଉ କେଇ ଘଣ୍ଟାକୁ, ଆଉ କେଇ ଘଣ୍ଟା ପରେ ସ୍ପଷ୍ଟ ହୋଇଯିବ ପଦ୍ମପୁର କାର ହେଉଛି। ଦୁଇ ଦଳ ନିଜ ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଅନେକ ଆକଳନ କରୁଛନ୍ତି। ବିଜେଡିର ଆକଳନ ହେଉଛି 10,000ରୁ ଏପଟେ ନୁହେଁ ସେପଟେ ହେବ ବିଜୟ। ଅନ୍ୟପକ୍ଷରେ ବିଜେପିର ଆକଳନ ଯଦି ତାଙ୍କ ପ୍ରାର୍ଥୀ ଜିତନ୍ତି ତେବେ ବିଜୟ ବ୍ୟବଧାନ ରହିବ 10,000 ଭିତରେ। ପଦ୍ମପୁରରେ ବିଜେଡି ଭୋଟ ପିଛା 1,000 ଟଙ୍କା ଦେଇଥିବା ଅଭିଯୋଗ ହୋଇଥିଲା। ଯଦି ଟଙ୍କା କାମ କରେ ତେବେ ବିଜେଡିର ବିଜୟ ବ୍ୟବଧାନ ଫେର ଅଧିକ ରହିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଏହା ଛଡ଼ା ନିର୍ବାଚନ ପୂର୍ବରୁ ଏବଂ ତାରିଖ ଘୋଷଣା ହେବା ପରେ ସରକାର ଅନେକ ଯୋଜନା ଘୋଷଣା କରିଛନ୍ତି। ଏପରିକି ଜାତି ଭୋଟକୁ ଆଖି ଆଗରେ ରଖି କୁଲତା ସମାଜ ଓ ମେହର ସମାଜକୁ ଖୁସ୍ କରିବା ପାଇଁ ଯୋଜନା ହେଉ ଅବା ଚାଷୀଙ୍କ ପାଇଁ ଇନପୁଟ ସହାୟତା, ସେହିପରି କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଅନେକ ଯୋଜନା ଘୋଷଣା ହୋଇଛି। ତେବେ ଏହାର ସୁଫଳ ଭୋଟ ଉପରେ ପଡ଼ିବ ବୋଲି ଆଶା କରାଯାଉଛି। ଏତେ ସବୁ ସ୍କିମ୍ର ଘୋଷଣା ଓ ଶେଷ ମୁହୂର୍ତ୍ତରେ ଭୋଟର ମ୍ୟାନେଜମେଣ୍ଟ ଦଳ ପାଇଁ ନିଶ୍ଚୟ ବିଜୟ ଆଣିବ ବୋଲି ବିଜେଡି ଆଶା ରଖିଛି। ସେପଟେ ଭୋଟର କିନ୍ତୁ କହୁଛନ୍ତି ଆକଳନ କରିବା ମୁସ୍କିଲ ହେଉଛି। ଏମିତି ତ କିଛି କହିହେବନି, ମାନେ ବିଜେଡି ଜିତିବ ନା ବିଜେପି ଜିତିବ, କିନ୍ତୁ ପଇସାକୁ ଦେଖିବାକୁ ଗଲେ ବିଜେଡି ଜିତିବ, ଆଉ ଲୋକ ତ ପ୍ରାୟ ଚାହୁଁଛନ୍ତି ବିଜେପିକୁ, ତ ବିଜେପି ବି ଜିତିବା ଚାନ୍ସ ଅଛି। କଡ଼ା ଫାଇଟ୍ ଟିକେ ହେବ, ବହୁତ ବହୁତ ଫାଇଟ୍ ହେବ, ମାନେ କିଛି କହିହେବନି। ବିଜେପି ଜିତିବ କମ୍ ବ୍ୟବଧାନ, ବହୁତ ବହୁତ କମ୍ ବ୍ୟବଧାନରେ। ବିଜେପି ଆଶା କରୁଛି ଲୋକ ବିଜେଡିଠୁ ପଇସା ନେଇ ଭୋଟ ନ ଦେଇପାରନ୍ତି, ଲୋକେ ପରିବର୍ତ୍ତନ ଚାହୁଁଛନ୍ତି, ଏଥିଯୋଗୁଁ ବିଜେଡିଠାରୁ ପଇସା ନେଲେ ମଧ୍ୟ ଭୋଟ ବିଜେପିକୁ ଦେଇଥିବେ ବୋଲି ଦଳ ଆଶା ରଖିଛି। ଏହାଛଡ଼ା ଦଳର ସବୁଠୁ ବଡ଼ ପୁଞ୍ଜି ହେଲେ ପ୍ରାର୍ଥୀ ହୋଇଥିବା ପ୍ରଦୀପ ପୁରୋହିତ। ପ୍ରଦୀପ ନିର୍ବାଚନ ମଣ୍ଡଳୀରେ ପରିଶ୍ରମ କରୁଥିବାରୁ ତାଙ୍କ ନାଁରେ ଭୋଟ ଥିବା ଚର୍ଚ୍ଚା ହେଉଛି, ଏଥିଯୋଗୁଁ ଦଳ ଆକଳନ କରୁଛି ଜିତିବା ପାଇଁ। ତେବେ ଏହାରି ମଧ୍ୟରେ କଂଗ୍ରେସ ଭୋଟ ନିର୍ଣ୍ଣାୟକ ହୋଇପାରେ। କଂଗ୍ରେସ ଭୋଟ ଭାଗ ହୋଇ ଯେଉଁ ଦଳକୁ ଅଧିକ ଯାଇଥିବ ସେ ବିଜୟ ହେବ ବୋଲି ଆଶା କରାଯାଉଛି। ବର୍ତ୍ତମାନ ତ ପଦ୍ମପୁର ସ୍ଥିତି ଯାହା 22 ବର୍ଷ ବିଜେଡି ଶାସନ କଲା, ସେ ତାର ପିରିୟଡ଼ରେ କିଛି ନାହିଁ, ପଦ୍ମପୁର ଡେଭଲପମେଣ୍ଟ କିଛି ନାହିଁ, ଟୋଟାଲି ନିଲ୍। କଡ଼ା ଫାଇଟ୍ ହେଇଛି, ଫାଇଟ୍ ହେଇଛି ମନି ମ୍ୟାଟର ନେଇକରି, ଆକ୍ଚୁଆଲି ଆନ୍ତରିକ ଭୋଟର୍ସର ଆନ୍ତରିକତା ନାହିଁ, କେବଳ ମାତ୍ର ପଇସାରେ କିଣା ବିକା ଚାଲିଛି। ରାଜ୍ୟର ଅନ୍ୟ ସବୁ ଉପନିର୍ବାଚନ ମଧ୍ୟରୁ ଏହି ନିର୍ବାଚନ ବୋଧେ ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଟଙ୍କା ବଣ୍ଟାକୁ ନେଇ ଉଭୟ ବିଜେଡି ଓ ବିଜେପି ନାଁରେ ଅଭିଯୋଗ ହୋଇଛି। ତେବେ ବିଜୟର ମୁକୁଟ କିଏ ପିନ୍ଧୁଛି ତାହା ଦେଖିବା କଥା। ପଦ୍ମପୁର ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।